एक पेड़ माँ के नाम, ଅର୍ଥାତ୍ ମା ପାଇଁ ଗଛଟିଏ, ଏମିତି ଗୋଟିଏ ସୁନ୍ଦର ଅଭିଯାନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଚାଲିଛି। ଏ ଅଭିଯାନଟି ଅତ୍ୟନ୍ତ ଜୀବନଧର୍ମୀ ଆଉ ଆମର ରାଜ୍ୟ ସରକାରଙ୍କର ମଧ୍ୟ ଏଥିରେ ଯୋଗଦାନ ଅଛି। ତାଙ୍କ ପ୍ରେରଣାରେ ମଧ୍ୟ ଓଡ଼ିଶାରେ ବୃକ୍ଷରୋପଣ ଅଭିଯାନ ଚାଲିଛି। एक पेड़ माँ के नाम କାହିଁ କହିଲି? ମା ଯେମିତି ଆମର ଜନ୍ମଦାତ୍ରୀ, ଆମର ଜୀବନଦାତ୍ରୀ, ଆମକୁ ସାହା ଭରସା, ସେମିତି ବୃକ୍ଷଟିଏ ମଧ୍ୟ। ଗାଁ ଗହଳିରେ ଯିଏ ଯେଉଁଠି ଅଛନ୍ତି, ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରନ୍ତୁ। ଯେଉଁ ବୃକ୍ଷଟି ରୋପଣ କରିବେ, ସିଏ ଜଣଙ୍କର ନୁହେଁ, ସେ ସମସ୍ତଙ୍କର, ସମୂହର, ଏ ପୃଥିବୀର। ବୃକ୍ଷ ଜଳଦାନ କରି ପ୍ରକୃତି ରଚନା କରେ। ପ୍ରକୃତି ନାହିଁ ତ ସାହିତ୍ୟ ନାହିଁ, ନୃତ୍ୟ ନାହିଁ, ସଙ୍ଗୀତ ନାହିଁ। ତେଣୁ ବୃକ୍ଷ ନାହିଁ ତ ସାହିତ୍ୟ ନାହିଁ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ, ଆସନ୍ତୁ ଏକ ପେଡ଼ ମା କେ ନାମ ଅଭିଯାନରେ ଆମେ ସମସ୍ତେ ସାମିଲ ହେବା। ଏକ ସବୁଜ ସୁନ୍ଦର ପୃଥିବୀ ପାଇଁ ସେପ୍ଟେମ୍ବର 17 ତାରିଖ ଦିନ ଗଛଟିଏ ନିଶ୍ଚୟ ଲଗାଇବା।